ଶ୍ରୀ ଜଗନ୍ନାଥ। ରଜ ପର୍ବ କେଉଁ ଆବାହନ କାଳରୁ ପାଳନ କରାଯାଉଅଛି, ତାହା କହିବା କଷ୍ଟକର। ଇତିହାସ ଖୋଜିଲେ ଜଣାପଡ଼େ, କେଉଁ ଅନାଦି କାଳରୁ ମୂର୍ତ୍ତିକା ପୂଜା ଓଡ଼ିଆ ସମାଜରେ ଏକ ପ୍ରଧାନ ପର୍ବ ରୂପେ ପାଳନ କରାଯାଇ ଆସୁଅଛି। ଭଗବତ ଗୀତାରେ ଉଲ୍ଲେଖ ଅଛି, ମୃଗଶିରା ନକ୍ଷତ୍ରରେ ପୂର୍ଣ୍ଣଚନ୍ଦ୍ର ଥିବାବେଳେ ବର୍ଷାର ଆରମ୍ଭ ହେଉଥିଲା। ବାଲ ଗଙ୍ଗାଧର ତିଳକଙ୍କ ମତାନୁଯାୟୀ ଖ୍ରୀଷ୍ଟପୂର୍ବ 8000ରୁ ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ପୂର୍ଣ୍ଣ ପୁନର୍ବସୁ ନକ୍ଷତ୍ରରେ ବାସନ୍ତିକ ବିଷୁବ ମିଳନ ଘଟିଥିବା ବେଳେ ବର୍ଷାର ଆରମ୍ଭ ହେଉଥିଲା ବା ବର୍ଷର ଆରମ୍ଭ ହେଉଥିଲା। ବାଲ ଗଙ୍ଗାଧର ତିଳକଙ୍କ ମତ ହେଉ ବା ଭଗବତ ଗୀତା ହେଉ, ବୋଧହୁଏ ବର୍ଷା ଋତୁର ଆଗମନକୁ ହିଁ ସ୍ୱାଗତ ଜଣାଇବା ପାଇଁ ଏହି ରଜ ପର୍ବର ପରିକଳ୍ପନା। ପ୍ରକାଶ ଥାଉ କି ମିଥୁନ ମାସର ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ମୃଗଶିରା, ଆଦ୍ରା, ପୁନର୍ବସୁ ନକ୍ଷତ୍ର ଚଳନକୁ ନେଇ ମିଥୁନ ରାଶି। ମିଥୁନ ମାସରେ ବର୍ଷା ଋତୁର ଆଗମନ ହିଁ ନୂତନ ବର୍ଷର ପାଳନ କରାଯାଉଥିଲା ତତ୍କାଳୀନ ସମୟରେ। ଯଦି ଏହା ସତ୍ୟ ହୁଏ, ତେବେ ରଜ ପର୍ବ ଖୁବ୍ ପୁରାତନ।